ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି। ସ୍ୱାଗତ। ଆଜି ଆମେ ଡାରିୟସ୍ ଫରେକ୍ସଙ୍କର ଗୋଟେ ବହି do eat today ସେଇଟା ବିଷୟରେ ଟିକେ ଗଭୀର ଭାବେ କଥା ହେବା। ହଁ, ନମସ୍କାର। ଏଇ ବହିଟା ମୁଖ୍ୟତଃ ସେଇ କାମ ଗଡ଼େଇବା, ମାନେ ପ୍ରୋକାଷ୍ଟିନେସନ, ସେଇ ଅଭ୍ୟାସ ବିଷୟରେ। ହଁ, ଏଇଟା ଏକ ଏମିତି ସମସ୍ୟା, ମୋତେ ଲାଗୁଛି ଆମେ ସମସ୍ତେ କେବେ ନା କେବେ ଏଥିରେ ପଡ଼ିଛେ। ତ ଆଜି ଆମେ ଚେଷ୍ଟା କରିବା ଏ ବହିର ମୁଖ୍ୟ କଥାଗୁଡ଼ିକ ବୁଝିବାକୁ। ବିଲକୁଲ, ଆଉ ଦେଖିବା କେମିତି ଏହା ଆମକୁ ସାହାଯ୍ୟ କରିପାରିବ କାମ ଆରମ୍ଭ କରିବାରେ। ଠିକ୍। ତେବେ ବହିର ମୂଳ କଥାଟା କ'ଣ? ଦେଖନ୍ତୁ, ବହିର ମୂଳ ବିଚାର ବହୁତ ସରଳ କିନ୍ତୁ ଶକ୍ତିଶାଳୀ। ସେ କହୁଛନ୍ତି, ଆସନ୍ତାକାଲି ପାଇଁ ଅପେକ୍ଷା କରନି, ଆଜି ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା। ହଁ, ମାନେ ଫରେକ୍ସଙ୍କର ଯୁକ୍ତି ହେଲା, ଆମେ ଯାହା ଆଜି କରୁଛୁ ସେଇଟା ହିଁ ଆମ ଭବିଷ୍ୟତ ଗଢ଼ୁଛି, ଟିକେ ଟିକେ କରି, ଗୋଟେ ପରେ ଗୋଟେ କାମରେ। ବୁଝିଲି। ତେବେ ପ୍ରଥମେ ଏଇଟା ବୁଝିବା ଦରକାର, ଲୋକମାନେ କାମ ଗଡ଼ାନ୍ତି କାହିଁକି? ଫରେକ୍ସଙ୍କର ମତରେ ଏଇଟା ଖାଲି ଆଳସ୍ୟ? ନା, ଆଦୌ ନୁହେଁ। ଏଇଟା ଟିକେ ଗଭୀର କଥା, ମାନେ ମନୋବିଜ୍ଞାନ ସହ ଜଡ଼ିତ। ଓହୋ। ହଁ, ଫରେକ୍ସ କହୁଛନ୍ତି, କାମ ଗଡ଼େଇବାଟା ପ୍ରାୟତଃ ଗୋଟେ ଇମୋସନାଲ ରେସ୍ପନ୍ସ, ମାନେ ଭାବନାତ୍ମକ ପ୍ରତିକ୍ରିୟା। କେମିତି? ଆମେ କୌଣସି କାମ ସହ ଯୋଉ ନକାରାତ୍ମକ ଭାବନା ଯୋଡ଼ି ହେଇଥାଏ, ଯେମିତିକି ଭୟ, ଚିନ୍ତା, କାମଟା ବୋଝିଳ ଲାଗିବା, ବିରକ୍ତି ଲାଗିବା, ନିଜ ଉପରେ ସନ୍ଦେହ, ହଁ। ସେ ସବୁରୁ ବଞ୍ଚିବା ପାଇଁ ଆମେ କାମଟାକୁ ଟାଳି ଦଉ। ଆମ ମସ୍ତିଷ୍କ ସେ ତ ସବୁବେଳେ ତତ୍କାଳ ଆରାମ ଖୋଜେ। ହଁ, ଏଇଟା ବହୁତ ସତ। ଯେମିତି କିଛି କଷ୍ଟ ଲେଖା ଆରମ୍ଭ କରିବା ଆଗରୁ ହଠାତ୍ ମନେ ପଡ଼େ, ଆରେ ଘରଟା ସଫା କରିଦେଲେ ଭଲ ହୁଅନ୍ତା। ଏକଦମ, କାରଣ ସେଇ ମୁହୂର୍ତ୍ତରେ ସଫା କରିବାଟା ଲେଖିବାର ମାନସିକ ଚାପଠାରୁ ସହଜ ଲାଗେ। ଠିକ୍। ଆଉ ଗୋଟେ ବଡ଼ କାରଣ ବି ଅଛି, ସେଇ ପରଫେକ୍ସନିଜମ, ସିଦ୍ଧତାର ଅନ୍ୱେଷଣ। ମାନେ ସବୁ ପୁରା ଠିକ୍ ହେଲେ ଯାଇ କାମ ଆରମ୍ଭ। ପୁରା ଭିଡିଓଟି ପାଇଁ ଡେସ୍କ୍ରିପସନ ଦେଖନ୍ତୁ।